श्री महोदय को निवेदन करी ये ग्राम फंडाल जो टायर ब्रेकिंग होछि ताको महत्वपूर्ण भाव दायित्व अवलंबन करी सुचारू रूप एक खेल परिसमाप्ति घटाइ कार्यक्रम आरंभ करू दर्शक मैंने कड़े जीवे ना धर्य सहित एत बाट आसर्नामेंट फुटबल खेल उपभोग करने आज क्षण आपेक्षा कर तरफ आपण मानक मोर नवेदन तथा अनुरोध हेले से पिछुड़ी ना आगे
ଆଙ୍ଗେଲ୍ ଚେଞ୍ଜ କରୁଛି ଏଠି ଡାହାଣ ସାଇଡ଼୍ ଟିକେ ମାରେ ଏଇ ପୁରା ତଳେ ତଳେ ମାରେ ଯେ ସେଦିନ ଚେଞ୍ଜ ଇଏ କରିଦେଇଥିଲି ତାର ଛିଙ୍କି ଦେଇଥିଲି ଏଇଟା ଗୋଲରେ ଜିତିବେ ଆଉ ତାଙ୍କର ଦୁଇଟା ସେଫ୍ ହେଇଛି ଏମାନଙ୍କର ଦୁଇଟା ସେଫ୍ ହେଇଛି ସେମାନେ ଦୁଇଟା ନା ଗୋଟେ ପା ସେଫ୍ ନେବେ ଦୁଇଟା ସେଫ୍ ହେଇଛି ଏମାନଙ୍କର ଗୋଟେ ନି ସେଫ୍ ହେଇଛି ଗୋଟେ ନି ଗୋଟେ ସେ ଡାଙ୍ଗରାର ଡାଙ୍ଗରାର ଡାଙ୍ଗରାଟା ମାରିଲା ନାଇଁ ଆରେ ଆଥ୍ଲେଟିକ୍ ଆସୋସିଏସନ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେ ତାଙ୍କର କଥା।
ଅତ୍ୟନ୍ତ ପରିଶ୍ରମ ବଳରେ ଏହି ଖେଳଟାକୁ ଶାନ୍ତି ଶୃଙ୍ଖଳା ଭାବରେ ଚଲାଇଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜୟ ଭଲ ଚମ୍ପିଅନସିପ୍।